ভাবরে ভাবরে ভাগবত। ওং নমো ভগবতে বাসুদেবায়, ওং নমো ভগবতে গুরুদেবায়, ওং নমো ভগবতে শিশু অনন্তায়, কৃষ্ণায় বাসুদেবায়, দেবকী নন্দনায় চ নন্দগোপকুমারায়, গোবিন্দায় নমো নমঃ। নম পঙ্কজনাভায়, নম পঙ্কজমালিনী, নম পঙ্কজনেত্রায়, নমস্তে পঙ্কজায়। বিপদ সন্তু ন শশ্বত, তত্র তত্র জগদ্গুরু, ভবতো দর্শনম যত স্যাদ অপূর্ণ ভবদর্শনম। শ্রীকৃষ্ণ গোবিন্দ হরে মুরারে, হে নাথ নারায়ণ বাসুদেব। শ্রীকৃষ্ণ গোবিন্দ হরে মুরারে, হে নাথ নারায়ণ বাসুদেব। হরে মুরারে মধুকৈত ভারে, গোবিন্দ গোপাল মুকুন্দ সুরে। হরে মুরারে মধুকৈত ভারে, গোবিন্দ গোপাল মুকুন্দ সুরে। জগেশ নারায়ণ কৃষ্ণ বিষ্ণু, নিরাশ্রয় মন জগদীশ রক্ষ। জগেশ নারায়ণ কৃষ্ণ বিষ্ণু, নিরাশ্রয় মন জগদীশ রক্ষ। নিরাশ্রয় মন জগদীশ রক্ষ, নিরাশ্রয় মন জগদীশ রক্ষ। নিরাশ্রয় মন জগদীশ রক্ষ, নিরাশ্রয় মন জগদীশ রক্ষ। শ্রীকৃষ্ণ গোবিন্দ হরে মুরারে, হে নাথ নারায়ণ বাসুদেব। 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 মদীয় প্রাণইষ্ট প্রাণনাথ, সর্বাবতার সার কুটি মন্মথ, মতিত মোর ইষ্ট দেব ভগবান, ক্ষীরাব্দি সাই শিশুনন্দর চরণারবিন্দরে বিনম্র প্রণাম নিবেদন করুছি। মোর গুরুদেব বিশ্বপ্রেমী বলিয়াঙ্কু সমস্ত সদ্গুরুদেবঙ্গ স্বরূপে প্রণাম নিবেদন করুছি। অগণিত শ্রোতাবন্ধু মানুষ এ সেবক প্রণাম নিবেদন করুছি। কেতবেলে রাতি হুয়ে তো কেতবেলে সকাল হুয়ে, আপনক পরিবারের যে বয়স্ক লোক অছন্তি তাঙ্কু বি টিকে পচারন্তু, বয়স্ক গুরুজন মানুষ পচারন্তু, সিয়ে বি দেখুদিলে রাতি হউতুলা সকাল হউতুলা, সকাল হউতুলা পুনি রাতি হউতুলা। সিয়ে বি সেভাবে দেখিদিলে, আমি বি সেভাবে দেখুছে, নিজে সূর্যদেব তাঙ্কর কর্ম ঠিক ভাবরে করুছন্তি, পৃথিবী তাঙ্কর কর্ম ঠিক ভাবরে করুছন্তি, এবং আমি আম কর্মকু আমার নিত্য নৈমিত্য কর্মকু কেবল ঠিক ভাবরে করিবা তাহা আম নিজ উপরে নির্ভর করে। আমি যেভাবে আম কর্মকু দৃঢ় রাখিবা, আমি যেভাবে আম কর্মকু গুরুত্ব দেবা, আম জীবন সেইভাবে গুরুত্বপূর্ণ হয়ে যাব ভগবানঙ্ক দরবারে। যেতবেলে পর্যন্ত আমি আমার সময়কু গুরুত্ব ন দেবা, সময় আমকু মধ্য গুরুত্ব দেব না। তুম পাখে সময় না, তুমি সময় নথিলে মধ্য কিছু সময় তা ভিতর কাড়ি অন্যর সাধু সন্থ মানকর হো কিংবা মহাপুরুষ মানকর হো কিংবা ভালো ভালো স্বাধীনতা সংগ্রামী মানকর
କଥା ଶୁଣନ୍ତୁ ନଚେତ ପଢ଼ନ୍ତୁ। ଆପଣଙ୍କ ଭିତରେ ପଜିଟିଭ ଏନର୍ଜି ତିଆରି ହେବ। ଇଏ ପଜିଟିଭ ଏନର୍ଜି ହିଁ ଆପଣଙ୍କୁ ଗୋଟିଏ ଦୃଢ଼ ମଣିଷ କରିପାରିବ। ତୁମେ ଯଦି ତୁମ ପାଇଁ ତିଆରି ନ କର, ତୁମେ ଯଦି ତୁମ ପାଇଁ ସଂଗ୍ରହ ନ କର, ତେବେ ତୁମ ଜୀବନ ସଂଗ୍ରହ କରିବ କ'ଣ? ଏକଥା ଭାଗବତ କହୁଛନ୍ତି, ତୁମେ ସଂଗ୍ରହ କର। ଇଏ ସଂଗ୍ରହ କରିଛନ୍ତି ବୋଲି, ପୂର୍ବ ଜନ୍ମରୁ ସଂଗ୍ରହ କରିଛନ୍ତି ବୋଲି ଭରତ ଧର୍ମର ପଥକୁ ଅନୁସରଣ କରିଥିଲେ। ମାତ୍ର ଟିକିଏ ତାଙ୍କର ଚିନ୍ତନ ଭାବନା ଦ୍ୱାରା ଶେଷ ସମୟରେ ସେ ଭଗବାନଙ୍କୁ ଭୁଲିଗଲେ। ମୃତ୍ୟୁ ସମୟରେ ସେ ଭଗବାନଙ୍କୁ ଆଉ ଚିନ୍ତନ କରିପାରିଲେ ନାହିଁ, କେବଳ ମୃଗକୁ ଚିନ୍ତନ କଲେ। ତ ଆମେ ଆମ ପାରିବାରିକ ଜୀବନରେ ଆମେ କାହା ପାଖରେ ଅଧିକ ସମୟ ଦେଉଛେ? ଆମେ କାହା କଥା ଅଧିକ ଚିନ୍ତନ କରୁଛେ? ଆପଣ ଘରକୁ ସୁନ୍ଦର କରିବା ପାଇଁ ଆପଣ ସ୍ନେହରେ ଠେକୁଆ ରଖୁଛନ୍ତି, ରଖନ୍ତୁ, ମନା ନାହିଁ। କିନ୍ତୁ କାହାକୁ ବନ୍ଦୀପୂର୍ଣ୍ଣ ଭାବରେ ରଖିବା କୌଣସି ଜୀବକୁ ଠିକ୍ ନୁହଁ। ଯଦି ରଖୁଛନ୍ତି ଗୋଟେ ବଡ଼ ପରିସର ତାକୁ ଦିଅନ୍ତୁ, ସେ ଯେମିତି ବଡ଼ ପରିସରରେ ବୁଲି ପାରୁଥିବ, ଖେଳି ପାରୁଥିବ, ତାକୁ ଯେମିତି ସ୍ୱାଧୀନ ତାକୁ ଲାଗୁଥିବ, ମୁଁ ସ୍ୱାଧୀନ ଅଛି ବୋଲି ଲାଗୁଥିବ। ଆମେ ଆମ ଘରରେ ଆଜିକାଲି ଦେଖିବେ ଚତୁର୍ଦିଗରେ ଚାରିଆଡ଼େ ଦେଖିବେ କୁକୁର ରଖୁଛନ୍ତି। ହଁ, ସେମାନେ ଶ୍ରଦ୍ଧାର ସହିତ କୁକୁରକୁ ରଖୁଛନ୍ତି, ମନା କରୁନି, ରଖନ୍ତୁ। ଯାହାଙ୍କୁ ଯେଉଁଟା ଭଲ ଲାଗୁଛି ତାକୁ ସେ ସେଇଟା କରିବେ। କିନ୍ତୁ ଆମେ ଯଦି ଏଭଳି ଭାବରେ ସବୁକିଛି ଭୁଲି କେବଳ ସେ କୁକୁରକୁ ଗୁରୁତ୍ୱ ଦେବା, କେମିତି ହବ? ଆମର ସ୍ନେହ ଆମର ଭାବ ଭଗବାନଙ୍କ ପାଖରେ ରହିବା ଉଚିତ। ଆପଣ ଭାବୁଥିବେ ଯେ ଗୋପାଳ ବୋଧୁଏ କହିବ ଯେ କୁକୁର ଆପଣ ରଖନ୍ତୁନି, କୁକୁର ରଖିଲେ ଏହା ପାପ ହବ, ଏହା ଭୁଲ ହବ, ସେ କଥା ଏ ସେବକ କହିବନି। କାହିଁ କହିବନି? ନା, ଜୀବ ମାତ୍ରକେ ତ ଦୟା, ଜୀବ ଦେଖିବା ମାତ୍ରକେ ଆମେ ଦୟା କରୁଛୁ ମାନେ ଏଇଟା ଭଲ ଗୁଣ। ଆପଣମାନେ ଦୟା କରୁଛନ୍ତି, ରଖୁଛନ୍ତି, ଭଲ। କିନ୍ତୁ ନିଜର ଆନନ୍ଦ ପାଇଁ ରଖୁ ରଖୁ ଯଦି ସେଇ ପରମାନନ୍ଦକୁ ଭୁଲିଗଲେ, ନା, ତାହା ହିଁ ଆପଣଙ୍କ ଜୀବନରେ ଭୁଲ ହେଇଯିବ। ସେ ପରମାନନ୍ଦଙ୍କୁ ପାଇବା ପାଇଁ ଶେଷ ସମୟରେ ସେ ପରମାନନ୍ଦଙ୍କର ନାମକୁ ନେବା ପାଇଁ ମୁନି ଋଷିମାନେ ଗୁମ୍ଫା ଭିତରେ ବସିକି ଧ୍ୟାନସ୍ଥ ଅଛନ୍ତି। କାହିଁକି ନା, କେମିତି ଆମେ ମୁହୂର୍ତ୍ତରେ ମୃତ୍ୟୁ ସମୟରେ ଆମେ କେମିତି ତାଙ୍କର ନାମଟାକୁ ସ୍ମରଣ କରିବୁ? ଏ ମନୁଷ୍ୟ ଶରୀରରେ ଜନ୍ମ ଅପେକ୍ଷା ମୃତ୍ୟୁକୁ ଅଧିକ ଗୁରୁତ୍ୱ ଦିଆଯାଏ। ଜନ୍ମ ହେଲା, ଜଣେ ଜନ୍ମ ହେଇଛି, ଆପଣ ଶୁଣିବେ ଦେଖିବେ ଜନ୍ମ ହେଇଛି। ହଁ, ଜନ୍ମ ହେଇଛି, କ'ଣ ହେଇଛି, କୁହ ନା ଝିଅ, ଏ ହେଲା, ହଁ ଏମିତି କଥା, ଭଲ ହେଇଛି, ଯାଉ ଏମିତି କହିବେ। ମରିଗଲା ମାନେ, ହଁ ମରିଗଲା ମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। କାହିଁକି? ମୃତ୍ୟୁ ସବୁବେଳେ ଆଶ୍ଚର୍ଯ୍ୟ, କିନ୍ତୁ ଏହା କ'ଣ ପୂର୍ବରୁ ଶୁଣିନାହାନ୍ତି? ନା, ମୃତ୍ୟୁ ସତ୍ୟ ବୋଲି କେହି ଜାଣିନାହାନ୍ତି। ମୃତ୍ୟୁ ସତ୍ୟ ବୋଲି ଆପଣ ଜାଣିଛନ୍ତି, ମୃତ୍ୟୁ ସତ୍ୟ ବୋଲି ମୁଁ ଜାଣିଛି, ଆମେ ସମସ୍ତେ ଜାଣିଛନ୍ତି ମୃତ୍ୟୁ ସତ୍ୟ ବୋଲି। କିନ୍ତୁ ମୃତ୍ୟୁ ନା, ହଁ ମରିଗଲା, ଆଶ୍ଚର୍ଯ୍ୟ ହେଉଛି। ସେଇଭଳି ଭାବରେ ଆମେ ଭଗବାନଙ୍କୁ ଡାକିବା, ସେଇ ମୃତ୍ୟୁ ଯେମିତି ଗୁରୁତ୍ୱ, ଭଗବାନଙ୍କୁ ମଧ୍ୟ ଆମେ ଗୁରୁତ୍ୱ ଦେବା ଉଚିତ। ମୃତ୍ୟୁ କି କେଉଁ ସମୟରେ ମୃତ୍ୟୁଟା ହେଇଛି କହିଲେ ଦେଖିବା, କେମିତି ମୃତ୍ୟୁ ହେଲା କହିଲେ ଦେଖିବା, ଆ ଏକାଦଶୀରେ ମୃତ୍ୟୁ ହେଇଛି, ଆ ହା ହା ହା, କେଡ଼େ ଭାଗ୍ୟବାନ ସିଏ। କ'ଣ ହେଲା, ସେ ପୂର୍ଣ୍ଣିମା ଦିନ ମୃତ୍ୟୁ ହେଇଛି, ଆ ହା, କେଡ଼େ ଭାଗ୍ୟବାନ ସିଏ। ଆ ମୃତ୍ୟୁଟା କେତେବେଳେ ହେଲା ଆମେ ଜାଣିକି ମଧ୍ୟ ଆମେ ତାଙ୍କୁ ଭାଗ୍ୟବାନ ବୋଲି କହୁଛେ, କାହିଁକି
ନା ମୃତ୍ୟୁ ମଧ୍ୟ ହେବା ସେଭଳି ହେବା ଦରକାର। ଯେଉଁମାନେ ସମସ୍ତେ କରୋନାରେ ଚାଲିଗଲେ ସାମୂହିକ ମୃତ୍ୟୁ, ଆକ୍ସିଡେଣ୍ଟ ହେଇଗଲା ସାମୂହିକ ମୃତ୍ୟୁ, ସମସ୍ତେ ଆହା ହା ଆହା କ'ଣ ହେଇଗଲା। ଏ ସାମୂହିକ ମୃତ୍ୟୁରେ ସେମାନେ ମୁକ୍ତି ପାଆନ୍ତି, ସାମୂହିକ ମୃତ୍ୟୁରେ ତାଙ୍କର କୌଣସି ପାପକୁ ଧରାଯାଏନି, କାରଣ ଇଏ ସାମୂହିକ ମୃତ୍ୟୁ। ଯେ ହଠାତ୍ ଆସିଲା ଚାପିଗଲା ମରିଗଲା, ସେ କେତେବେଳେ ସେ ଘରେ ରଖିଥିବା କୁକୁର କଥା ଭାବିବେ ନା କାହା କଥା ଭାବିବେ? କାହା କଥା ବି ଭାବିବେନି। କିନ୍ତୁ ଆମେ ଆମ ଜୀବନରେ ଯଦି ପ୍ରଭୁଙ୍କୁ ସ୍ମରଣ କରୁଥିବା, ସେ ଆନନ୍ଦ ଭିତରେ ସେ ପରମାନନ୍ଦକୁ ଯଦି ଗୁରୁତ୍ୱ ଦେଇଥିବା ନା, ମୃତ୍ୟୁ ସମୟରେ ଆମେ ତାଙ୍କରି ଚିନ୍ତନ କରିବା, ହା ରାମ କହିକି ମୃତ୍ୟୁବରଣ କରିବା, ହା ଅନନ୍ତ କହି ମୃତ୍ୟୁବରଣ କରିବା, ହା କୃଷ୍ଣ କହିକି ମୃତ୍ୟୁବରଣ କରିବା, ଆମେ ତାଙ୍କ ନାମ ଧରିକି ଆମେ ମୃତ୍ୟୁବରଣ କରିବା। ପ୍ରିୟ ସଜ୍ଜନ, ଆପଣମାନଙ୍କୁ ଏଇଥିପାଇଁ କହୁଛି ଯେ ଭରତଙ୍କର ମାତ୍ର ଟିକିଏ ମୃତ୍ୟୁଟା ଟିକିଏ ସମୟରେ ସାଙ୍ଗେ ସାଙ୍ଗେ ଅନେକ ସାଙ୍ଗେ ମରିଗଲା। ସେ କିଛି କ୍ଷଣ ପାଇଁ ସେ ଭଗବାନଙ୍କୁ ଡାକି ପାରିନଥିଲେ, ଭଗବାନଙ୍କୁ ସ୍ମରଣ କରିପାରିନଥିଲେ, ସ୍ମରଣ କରିଥିଲେ, ଚିନ୍ତନ କରିଥିଲେ ସେ ମୃଗକୁ, ଯାହାଫଳରେ କି ଭରତଙ୍କର ପରବର୍ତ୍ତୀ ଜନ୍ମ ହେଲା ମୃଗ। ଭାଗବତ କହୁଛନ୍ତି କ'ଣ? ଭାଗବତ କହୁଛନ୍ତି ପରବର୍ତ୍ତୀ ଜନ୍ମ କ'ଣ ହେଲା ନା ମୃଗ। କହି ବିପ୍ର ଜଗନ୍ନାଥ ସାଧୁଙ୍କ ହିତେ ଭାଗବତ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ବିଶୁତ ମହାଭାଗବତ ସେହି ସେ ରାଜଶ୍ରୀ ଭରତ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇଏ ଆଉ କେହି ନୁହଁ, ସେଇ ରାଜର୍ଷି ଭରତ, ଯେଉଁ ଭରତ ଦିନେ ଗୃହ ତ୍ୟାଗ କରିଥିଲେ, ଯେଉଁ ଭରତଙ୍କର ନାମ ଇଏ ଭାରତବର୍ଷ ହେଇଛି, ସେଇ ଭରତ ଚିନ୍ତନ କରିବା ସମୟରେ ଟିକିଏ ଚିନ୍ତନକୁ ଗୁରୁତ୍ୱ ନ ଦେଇଥିବାରୁ, ଯାହାଙ୍କୁ ଗୁରୁତ୍ୱ ଦେବା କଥା ତାଙ୍କୁ ଗୁରୁତ୍ୱ ଦେଇନଥିବାରୁ ପରବର୍ତ୍ତୀ ସମୟରେ ସେ ମୃଗ ଜନ୍ମ ହେଲେ। ହଉ, ସକଳ ଘଟେ ନାରାୟଣ, ମୃଗ ଦେହରେ ବି ମଧ୍ୟ ନାରାୟଣ ଅଛନ୍ତି। ଯଦି ଆତ୍ମାର ଶୁଦ୍ଧତା ଅଛି, ଆପଣମାନେ ଦେଖିବେ ଅନେକ କୁକୁର ଅଛନ୍ତି, ସେମାନେ ମନ୍ଦିର ଆଗରେ ବସନ୍ତି, କୁକି ହେଉ କୁହନ୍ତି। ଆମ ଆଶ୍ରମ ଶିଶୁଅନନ୍ତ ଆଶ୍ରମ ଜଗତସିଂହପୁର ତିର୍ତ୍ତୋଲ ଅରିଲଠାରେ ଆମର ଶିଶୁଅନନ୍ତ ଆଶ୍ରମ ଅଛି। ଶିଶୁଅନନ୍ତ ଆଶ୍ରମରେ ଯେତେବେଳେ ଆଳତୀ ହୁଏ, ମୁଁ ଦେଖେ 10ଟି ଖଣ୍ଡେ କୁକୁର ଯେମିତି ଶଙ୍ଖ ବାଜୁ, ସେ ଶଙ୍ଖ ହେଇକି ଭୁକନ୍ତି। ଆଶ୍ଚର୍ଯ୍ୟ ଏଇ କି କଥା, ବାବା ଯେଉଁଠି ବସନ୍ତି, ପୂଜ୍ୟ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ଯେଉଁଠି ବସନ୍ତି, ଗୋଟିଏ ଘୋଡ଼ାଟିଏ ଅଛି। ସେ ଘୋଡ଼ାଟି କ'ଣ କରେ, ତାର ଟିକେ ଚର୍ମରୋଗ ମଝିରେ ହେଇଥିଲା। ସେ ଚର୍ମରୋଗ ଯେତେବେଳେ ହୁଏ, ସେ ଏତେ ଆଶ୍ରମରେ ଏତେ କର୍ମଚାରୀ ଅଛନ୍ତି, ଏତେ ସାଧୁ ସନ୍ଥ ସନ୍ନ୍ୟାସୀମାନେ ଅଛନ୍ତି, କାହା ପାଖକୁ ଯିବେନି। ବାବା ବସିକି ଯେଉଁ ଜାଗାରେ ଲୋକମାନଙ୍କର କଥା ବୁଝୁଥିବେ, ଇଏ ଘୋଡ଼ାଟି ଯାଇକି ସେଇ ଆଗରେ ଯାଇକି ଖୁଣ୍ଟକୁ ଏମିତି ଘଷିକି ତାଙ୍କରି ଆଗେ ଛିଡ଼ା ହେବ। ତାକୁ କିଏ କହିନାହାନ୍ତି ଯେ ଇଏ ହେଉଛି ଆଶ୍ରମର ମୁଖ୍ୟ, କିମ୍ବା ଇଏ ତାଙ୍କ ଉପରେ ସବୁ ଦାୟିତ୍ୱ ଅଛି, କେହି କହିନାହାନ୍ତି। କିମ୍ବା ଏଇ ଲୋକଟି ଜାଣିଲେ ଯେ ସବୁ କଥାକୁ ବୁଝିପାରିବ, ଏ କଥା ବି ତାଙ୍କୁ କେହି କହିନାହାନ୍ତି, କି ବୁଝେଇ ନାହାନ୍ତି, କି ଟ୍ରେନିଂ ଦେଇନାହାନ୍ତି। ସିଏ ଜାଣିପାରୁଛନ୍ତି ଯେ ଇଏ ହେଉଛନ୍ତି ଆଶ୍ରମରେ ଗୁରୁ, ଇଏ ହେଉଛନ୍ତି ଆଶ୍ରମରେ ଶ୍ରେଷ୍ଠ, ଇଏ ହିଁ ମୋର ଦୁଃଖକୁ ନିବାରଣ କରିପାରିବେ। ଆଗରେ ଛିଡ଼ା ହେବେ, ବାବା ସେଠି ଡାକିବେ ଆଶ୍ରମରେ, କ'ଣ ହେଇଛି, ଏମିତି ହେଉଛି ନା ତାର ଚର୍ମରୋଗ ହୋଇଛି ତ। ସିଏ ଘୋଡ଼ାଟି ମଧ୍ୟ ଜାଣିପାରୁଛି ଯେ ମୋ କଥାକୁ କିଏ ଗୁରୁତ୍ୱ ଦେବ। ଜୀବମାନଙ୍କ ଭିତରେ ମଧ୍ୟ ଜ୍ଞାନ ରହିଛି। ଗୋଟିଏ ଭିଡ଼ିଓଟି ଭାଇରାଲ ହେଇଥିଲା, ଗୋଟେ କୁକୁରଟେ, ଗୋଟେ ଜାହାଜଟା ଚାଲୁଛି, ଜାହାଜ ଉପରେ ଗୋଟେ କୁକୁରଟା ଡେଇଁ ପଡ଼ୁଛି,
ସେ କୁକୁରଟି ବୁଡ଼ି ଯାଉଛି, ବୁଡ଼ି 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 ଯାଉଛି, ପହଁରୁଛି, ବୁଡ଼ୁଛି, ପହଁରୁଛି, ଅଥଳ ଅଥଳ ସମୁଦ୍ର ଭିତରେ ବୁଡ଼ୁଛି ପହଁରୁଛି, ଏମିତି ହେଉଛି। ଗୋଟେ ବଡ ମାଛଟିଏ ଆସିକି, ସେ ମାଛଟିଏ କିମ୍ବା ଗୋଟେ ପେଙ୍ଗୁଇନ୍ଟିଏ, ତାକୁ ଆସି କ'ଣ କରୁଛି ନା, ସିଏ ଆସି ତା ଉପରେ ପହଁରି ଯାଉଛି, ତା ଉପରେ ଆସିକି ଇଏ ଯେଉଁ ମାନେ କୁକୁରଟି ତା ଉପରେ ବସିଛି, ସିଏ ପହଁରି ପହଁରିକା ସମୁଦ୍ରରେ ପହଁରି ପହଁରିକା ଯାଉଛି, ଜାହାଜ ପାଖରେ ଦେଖାଇ ଦେଉଛି, ମାନେ ଜାହାଜ ଏତେ ସ୍ପିଡ଼, ତା'ଠାରୁ ମାଛ କିମ୍ବା ଜଳଚର ମାନେ ତ ଜଳରେ ବହୁତ ସ୍ପିଡ଼ରେ ଯିବେ ନା, ବହୁତ ସ୍ପିଡ଼ରେ ଯାଇକି ଅତି ବ୍ୟଗ୍ରତାର ସେ ଯାଇକି ତାକୁ ସେଠି ପାଖାପାଖି ରହିଯାଇଛି, ଇଏ କୁକୁର ଡେଇଁକି ଜାହାଜ ଉପରକୁ ଯାଇଛି। ବଡ଼ ଆଶ୍ଚର୍ଯ୍ୟ ଦୁନିଆ, ତାଙ୍କ ଭିତରେ କେମିତି ବୁଦ୍ଧି ନାହିଁ, କେମିତି ବିବେକ ନାହିଁ। ଜୀବ ମାନେ ହିଁ ଯନ୍ତ୍ରଣା ରହିଛି, ଗଛ ମାନେ କାଳେ କଥା ହୁଅନ୍ତି, ଆମେ ସେ ଭାଷା ବି ଗଛ ମାନେ ବି କାଳେ କଥା ହୁଅନ୍ତି, ଗଛ ମାନଙ୍କ ଭିତରେ ଜୀବନ ଯଦି ନାହିଁ ସେ ବଢ଼ୁଛନ୍ତି କେମିତି, କଥା କହି ନ ପାରନ୍ତି କିନ୍ତୁ ଜୀବନ ରହିଛି। ଇଏ ଜୀବନ ଯେକୌଣସି ପ୍ରାଣୀ ଠାରୁ ଆରମ୍ଭ କରି ଜୀବନ ଯେଉଁଠି ରହିଛି ସେଇଠି ମଧ୍ୟ ଭଗବାନ ରହିଛନ୍ତି। ସେ ଯଦି କହୁଛନ୍ତି ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ବ ଲୀଳା ସବୁଠାରେ ପ୍ରକାଶ, କାଷ୍ଠରେ ପାଷାଣରେ ତୃଣରେ ସବୁଠି ତାଙ୍କର ସାମର୍ଥ୍ୟ ରହିଛି। ଇଏ ମୃଗଟି ଯେତେବେଳେ ଜନ୍ମ ହେଇଛି, ଯେହେତୁ ପୂର୍ବ ଜନ୍ମରେ ସିଏ ହେଉଛନ୍ତି ମହାନ ଋଷି, ମହାନ ସାଧକ, ମହାନ ରାଜର୍ଷି ଭରତ, ଇଏ ଜନ୍ମରେ ସେ ମୃଗ ଶରୀର ପାଇଛନ୍ତି ସତ, କିନ୍ତୁ ମୃଗ ଶରୀର ପାଇ ମଧ୍ୟ ସିଏ ଜଳ ଭିତରେ ବୁଡ଼ିକି ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଏକାଦଶୀ ବ୍ରତ କରନ୍ତି ସିଏ। ଏକାଦଶୀ ବ୍ରତ ସେ କରନ୍ତି ଜଳ ଭିତରେ ବୁଡ଼ିକି ସ୍ନାନ କରନ୍ତି। ମୃଗ ତ ସାଧାରଣରେ ଶାକାହାରୀ, ତାପରେ ବି ସେ ସେଦିନ ଏକାଦଶୀ ଦିନ ଉପବାସ କରନ୍ତି, ଏକାଦଶୀ ଉପାସନା କରନ୍ତି। ଆପଣମାନେ ବି ଦେଖନ୍ତୁ ଭାଗବତରେ ଲେଖିଛନ୍ତି, କ'ଣ ଲେଖିଛନ୍ତି, ଯେଣୁ କର୍ମ ବନ୍ଧ ଖଣ୍ଡନ ଶ୍ରୀକୃଷ୍ଣ ନାମର ଶ୍ରବଣ, ଗୋବିନ୍ଦ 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 ପଦୁଗଣ ତାହା କରଇୟ ବିରତେ ପଦାର ବିନ୍ଦ ଧରି ଚିତେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯେଣୁ କର୍ମ ବନ୍ଧନ ଖଣ୍ଡନ, ଯେଣୁ କର୍ମ ବନ୍ଧ ଖଣ୍ଡନ ଶ୍ରୀକୃଷ୍ଣ ନାମର ଶ୍ରବଣ, ଶ୍ରୀକୃଷ୍ଣ ନାମର ଶ୍ରବଣ କରିବା ଦ୍ୱାରା କର୍ମ ବନ୍ଧନ ଖଣ୍ଡନ ହେଇଯାଏ। ତେଣୁକରି ଇଏ ମୃଗଟି ହେଇଥିଲେ କ'ଣ ହବ, ସିଏ ଯାଏ ମୁନି ଋଷିମାନଙ୍କ ଆଶ୍ରମ ଚତୁର୍ପାର୍ଶ୍ୱ ଯାଇ ବୁଲିକି ନାମ ଟିକେ ଶ୍ରବଣ କରେ। ପ୍ରିୟ ସଜ୍ଜନ, ଆପଣମାନେ ନାମ ଶ୍ରବଣ କରୁଛନ୍ତି ତ, ଆପଣମାନେ ଭାବରେ ଭାଗବତ ଶ୍ରବଣ କରୁଛନ୍ତି ତ, ନିଶ୍ଚିତ ଭାବରେ ଶ୍ରବଣ କରନ୍ତୁ। ଇଏ କଥା କି ମୁଁ କହିଦେଉଛି ବୋଲି ତାହା ନୁହଁ, ଭାଗବତ କହୁଛନ୍ତି, ଯେଣୁ କର୍ମ ବନ୍ଧ ଖଣ୍ଡନ ଶ୍ରୀକୃଷ୍ଣ ନାମର ଶ୍ରବଣ, ଶ୍ରୀକୃଷ୍ଣ ନାମକୁ ଶ୍ରବଣ ଯେଉଁମାନେ କରନ୍ତି ଏଇ କର୍ମ ବନ୍ଧନ ଖଣ୍ଡନ ହେଇଯାଏ, ତାହା କରଇ ଅବିରତେ ପଦାର ବିନ୍ଦ ଧରି ଚିତ୍ତେ, ସିଏ ପଦାର ବିନ୍ଦ ଧରି ଚିତ୍ତ ଚିତ୍ତରେ ମାନେ ଚିତ୍ତ ଭିତରେ ବାନ୍ଧି ଦିଅ ତାଙ୍କରି ପଦାର ବିନ୍ଦ, ତାଙ୍କରି ପଦାର ବିନ୍ଦରେ ତୁମେ ହଜିଯାଅ, ସେଇ ହଜିବା ଭିତରେ ତାଙ୍କୁ ଟିକିଏ ଖୋଜୁଥାଅ। ପ୍ରଭୁଙ୍କ କୃପାରୁ ରାଜନ ପୂର୍ବ ଜନ୍ମର କଥା ମାନ, ବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଡ଼ୁଛି ମକରନ୍ଦ, ସ୍ମରଣ ହୋଇଲା ତାହାର ଅସାଧୁ ସଙ୍ଗ କୁଣ୍ଡାଦର, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ମୃଗ ଆଜି କାହା ସାଙ୍ଗରେ ବୁଲୁନାହାନ୍ତି, ମୃଗ ଆଜି କାହା ସାଙ୍ଗରେ ବୁଲୁନାହାନ୍ତି,
सी एकुटिया जाउचंदी एकुटिया बुलुचंदी देखुचंदी जे ये हुई सही कथा जदि मु का संग करी का सांगरे बुलीबी ताहले मो पूर्व जन्मर ये सब कथा मु भूली जीवी ये मृगटी कण कले एकादशी व्रत करूथांदी प्रभुंकर नाम नुथांदी जंगल रे चारियाडे निया थरे निया जळतुला नियार चतुर्वर्ष भितर हजि जाइचंदी एक बे विचार करी कि से जानी पारचंदी विपद समय रे आकुल रे जेते बेले आकुल तार सहित पड़ी जाइचंदी से आकुलतार व्याकुलतार आपण आपण निजत्व को बुझिपारे से आकुलतार व्याकुलतार निजत्व को बुझिपारे आरे मु आउ के नुह मुझे से ही पूर्वजन्मे मुरा थी पूर्वजन्मे भरत मोर मात्र टिके बेलक्ष मोर शेष समय मु भगवान नाम को स्मरण करना ये मृगटी पूर्व जन्मर कथा को चिंतन करी मु परा थी भरत तेणुक ये जन्मे मुझे चिंता करी ना मृग शरीर को सीना धारण करतीक्षण से भगवान नाम को नहीं भगवान गुण कीर्तन कले पाटी खोलू नथिले से मन मन चिंतन करुछन्ती मन मन चिंतन करुछन्ती ये मृग एमती प्रभुंकर नाम को चिंतन करू करू से दावाग्नि से अग्नि जीवन मध्य चलीगला से जंगल भितर प्रभुंकर नाम गाई गाई से प्रभु को स्मरण करी से स्वदेह को परित्याग करदे से मृग जन्मरु उद्धार हो गले मृग जन्मरु उद्धार बापरे थिले भर ऋषभदेव पुत्र भरत पुणी तांकर भरतंकर पर्व माने परवर्ती जन्म है मृग मृगंकर परवर्ती जन्म कौन अच्छी आम आसंता काली सका ठीक समय श्रवण करवा से पर्यटन प्रभुंकर हाथ में कम कर प्रभुंकर नाम कर एवं आनंद रखी उठ भज मन भज मन भज मन भज मन भज मन भजु थारे भागवत कथा सुने गाए मुंडे बोली अरु थारे व्यथा सुने गाए मुंडे बोली अरु थारे व्यथा भज मन भज मन भज मन भज मन भजु थारे भागवत कथा तुने गाई मुंडे बोली अरु थारे व्यथा तुने गाई मुंडे बोली अरु थारे व्यथा तुने गाई मुंडे बोली अरु थारे व्यथा भाव रे भाव रे भागवत